ଓଡ଼ିଶାର ଐତିହ୍ୟ ସଂସ୍କୃତି ପରମ୍ପରା ଓ ଅସ୍ମିତା ସହିତ ବାରବାଟୀ ଷ୍ଟାଡ଼ିୟମ୍ ଜଡ଼ିତ ଅତୀତରେ ଭୈରବ ମହାନ୍ତିଠାରୁ ଆରମ୍ଭ କରି ବିଜୁ ପଟ୍ଟନାୟକ ହରେକୃଷ୍ଣ ମହତାବ ଇତ୍ୟାଦି ଲୋକଙ୍କର ବହୁ ଅବଦାନ ଫଳରେ ଏ ଷ୍ଟାଡ଼ିୟମ୍ଟି ଗଢ଼ି ଉଠୁଛି ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍କୁ ରାଜ୍ୟ ସରକାର ସେତେବେଳେ ଜମି ଲିଜ୍ ଦେଇଥିଲେ ସେତେବେଳେ କ୍ରିକେଟ୍ ଆସୋସିଏସନ୍ ଅଲମ୍ପିକ୍ ଭିତରେ ଯାଉନାହିଁ ଖେଳ ଭିତରେ ଯେତେବେଳେ ଗୋଟେ ଅଲମ୍ପିକ୍ ଆସୋସିଏସନ୍କୁ ଦିଆଯାଇଥିବା ଜମିରେ କ୍ରିକେଟ ଅଛି ଆପଣଙ୍କର ଷ୍ଟାଡ଼ିୟମ୍ ସେତେବେଳେ ଆପଣ ଭାଙ୍ଗିବା ପାଇଁ ଯେତେବେଳେ ଉଦ୍ୟମ କରୁଛନ୍ତି ସେତେବେଳେ ସମସ୍ତ ଆସୋସିଏସନ୍ ସହିତ କଥାବାର୍ତ୍ତା କରିବା ଦରକାର ଏବଂ ଲୋକ ମତ ନେବା ଦରକାର ଗୋଟିଏ ଐତିହ୍ୟ ପ୍ରକଳ୍ପକୁ ବାରବାଟୀ ଦୁର୍ଗ ସାମ୍ନାରେ ଥିବା ଐତିହାସିକ ଷ୍ଟାଡ଼ିୟମ୍କୁ ଭାଙ୍ଗିଦେବା ପାଇଁ ତାଙ୍କୁ ଅଧିକାର ଦେଲା କି ଓଡ଼ିଶାର ଅସ୍ମିତା ପ୍ରତି ଏ ଗୋଟିଏ ବଡ଼ କୁଠାରଘାତ ଏବଂ ଏହା ବିରୁଦ୍ଧରେ ଖୁବ୍ ଶୀଘ୍ର ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଜନସ୍ୱାର୍ଥ ମାମଲା ଦାଖଲ କରାଯିବ ଏବଂ ସମସ୍ତ ଓଡ଼ିଆ ପ୍ରେମୀ ଏହାକୁ ବିରୋଧ କରିବା ଦରକାର ଆମେ ଷ୍ଟାଡ଼ିୟମର ନବୀକରଣକୁ ବିରୋଧ କରୁନାହୁଁ કિંતુ ગોટે ્ટાડીયમુ ભાંગી સી જગાઇર આટાડીયમ કરવા બાર કરવા મલ સેટી બાર ક્લેક્સ કરવા એ કામ કટક ગણસંગઠન મને તીવ્ર વિરોધ રાજ્ય સરકાર આસંતા તારીખ દિન મુખ્યમંત્રી પ્રકલ્પ શુભ દેવા બંધ ନୂଆ ଷ୍ଟାଡ଼ିୟମ୍ କଲେ ଯେଉଁ ଅସୁବିଧା ହେଉଛି ସିଟ୍ର ଅସୁବିଧା ଗମନାଗମନର ଅସୁବିଧା ତା ସବୁ ପୁରାପୁରି ଠିକ୍ ଭାବରେ ହେଇପାରିବ କିନ୍ତୁ ଅସ୍ମିତା ଐତିହ୍ୟ ସଂସ୍କୃତି પરંપરાુ કુઠારઘાત કરી સરકારી સ્તરને જે નિષ્પતિ નિષ્પત્તિ સમગ્ર ભાવે વિરોધ કરવશ્યકતાડિયા જાતિ ભલ પા ઓડીશાકુ જે ભોલ કટક કુ ભલ પાસે વિરોધ ભ્રષ્ટાચાર વિરોધી સંગઠન આહવાન છે વર્તમાન સેક્રેટરી બહુ आम सङ्गठन सिआईको जाइला सुप्रिमकोर्टी विरुद्धले जजमेन्ट दिला बाप पु मिसिक ज्वँसम्म दोकान आलटमेन्ट गरिन्छ बर्तमान या पुरा भाँगिदिइ गए कमर्सियाल कम्प्लेक्स गरिदेवाई जोभी मसुदा चाहिँ त्यो समस्ते विरोधार ऐतिह सम्प्रीतिको संस्कृतिको धुलिसात्मता दि रातारातिभरि परिवर्तन गरि कसरी सरकार समय कार्यक्रम है न କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ରାତାରାତି ନିଷ୍ପତ୍ତି ଗ୍ରହଣ କରାଯାଉଛି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନକୁ ଆଖ୍ୟାଗରେ ରଖି ଯଦି କରିବାର ଥିଲା ରାଜ୍ୟ ସରକାର ଆଗରୁ କଲେ ନାହିଁ କାହିଁକି ଏବଂ ରାତାରାତି କ୍ରିକେଟ୍ ଏକାଡେମୀ କ'ଣ ପାଇଁ କରାଯାଉଛି ଆମର ଯାହା ଅବସ୍ଥା ଏପର୍ଯ୍ୟନ୍ତ ରଣଜିତ ଟ୍ରଫିରେ ଆମ ଖେଳାଳି ଖେଳିପାରୁନାହାନ୍ତି ଓଡ଼ିଶାର ପ୍ରଦର୍ଶନ ବହୁତ ଖରାପ ଏଭଳି ଖରାପ ସ୍ଥିତି ପାଇଁ ଯେଉଁମାନେ ଆଜି କ୍ରିକେଟ ଆସୋସିଏସନର ସଭାପତି ଅଛନ୍ତି ସମ୍ପାଦକ ଅଛନ୍ତି ସେମାନେ ପୁରାପୁରି ଦାୟୀ ସେମାନଙ୍କ ଯୋଗୁଁ ଆଜି ଭଲ ଖେଳାଳି ସୃଷ୍ଟି ହୋଇଛି ଏଭଳି ପରିସ୍ଥିତିରେ ଷ୍ଟାଡିୟମକୁ ଭାଙ୍ଗିବାର କୌଣସି ଯଥାର୍ଥତା ନାହିଁ ସମସ୍ତେ ଏହାକୁ ଦଳ ମତ ଗୋଷ୍ଠୀ ନିର୍ବିଶେଷରେ ବିରୋଧ କରିବାର ଆବଶ୍ୟକତା ରହିଛି ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ